ଶ୍ରୀମନ୍ଦିରର ଚାରିଦୁଆର ଖୋଲିଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଇଶ ପାହାଚରେ ବସିଥିଲେ ତାଙ୍କର ଉପମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରୀ ପରିଷଦ ସହିତ ବାଇଶ ପାହାଚରୁ ଫେରୁଛନ୍ତି ଏବଂ ଯେଭଳି ଭାବରେ ରତ୍ନଭଣ୍ଡାର ପ୍ରସଙ୍ଗ ଏକ ରହସ୍ୟମୟ ହୋଇ ରହିଛି ସେହିଭଳି ଭାବରେ ଗୋଟିଏ ଚାରି ଦୁଆର ବନ୍ଦ କରିବା ପ୍ରସଙ୍ଗ ମଧ୍ୟ ଏକ ରହସ୍ୟମୟ କାହିଁକି ଚାରିଦ୍ୱାର ବନ୍ଦ କରାଯାଇଥିଲା এব কাহি চাৰিদ্বাৰ খিবা ચેટા કરાવ કાંઈકિ પૂર્વ સરકાર કોટી ઓડીયા ભાવના ભાવના બુજલે ઇએ તમામ પ્રશ્ન જાગ્રત હોય છે સમસ્ત મનરે ઈએ દેખતું કેભી ભાવે જનગહળી દેખાપે મળી છે તેટ્યારે અમને નૂતન મુખ્યમંત્રી મોહન ચરણ માઝી સહિત તરસ્ત ક્યાબિનેટ મંત્રી સદસ્ય વિધાયક રહી કારણ નિજર બુતિ પૂરણ કરી છે બીજેપી સરકાર આઉ પ્રથમ પ્રતિશ્રુતિ પૂરણ કરી ଯେଭଳି ଭାବରେ କେନ୍ଦ୍ରୀୟ ନେତୃତ୍ୱ ଆସି କହିଥିଲେ ଏବଂ ବିଜେପି ତାର ନିର୍ବାଚନୀ ଇସ୍ତାହାରରେ କହିଥିଲା ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିବ ଶପଥ ନେବାର ଛଅ ଘଣ୍ଟା ଭିତରେ ସେହିଭଳି ଭାବରେ ଶପଥ ନେବାର କେଇ ଘଣ୍ଟା ଭିତରେ ଚାରି ଦ୍ୱାର ଖୋଲିଛି ଶ୍ରୀମନ୍ଦିରର ଏବଂ ଶ୍ରୀମନ୍ଦିର ପାଇଁ ପାଞ୍ଚଶହ କୋଟି ଟଙ୍କାର କର୍ପସ ଫଣ୍ଡ ଦିଆଯାଇଛି କାରଣ କୋଟି ଓଡ଼ିଆଙ୍କର ଭାବନା ସହିତ ଜଡ଼ିତ ହେଉଛନ୍ତି ପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେଭଳି ଭାବରେ ଗୋଟିଏ କୃତ୍ରିମ ବନ୍ଧ କୃତ୍ରିମ ବାଡ଼ ତିଆରି କରାଯାଇଥିଲା ସେଇ ବନ୍ଧ ବାଡ଼କୁ ବର୍ତ୍ତମାନ କବର ଦିଆଯାଇଛି ସେଇ କବର ଉପରେ ଛିଡ଼ା ହୋଇ ମୋହନ ସରକାର ନୂତନତ୍ୱ ଭାବରେ ପ୍ରଭୁ ଜଗନ୍ନାଥ ମନ୍ଦିରର ଉନ୍ନତିକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ପ୍ରଭୁ ମଦନ ମୋହନଙ୍କ ଦର୍ଶନ କରିବା ପାଇଁ ମୋହନଙ୍କ ନେତୃତ୍ୱରେ ଆଜି ଶ୍ରୀମନ୍ଦିରର ଚାରି ଦ୍ୱାର

क्षुर्ण हुना पूर्व सरकार को सरकारको अहङ्कारी कुरा पूर्व को आत्मगर्वी सरकार बोली बोलीउँछ कारण जेबे पूर्व सरकार विधायक मन्त्री म निजर अभिभाषण कोटी कोटिओडर मौडमणी प्रभु श्री जगन्नाथ को जगन्नाथको पछेर पकि नवीनको ओडार परिचय भावर प्रतिपादित ये इच्छा गर्व दर्शक बंधु ये हौ आत्मबड़ीमा दर्शक बंधु जहाँ प्रभु जगन्नाथ सही नाँति ଏବଂ ଗୋଟିଏ ପଚିଶ ବର୍ଷର ଚବିଶ ବର୍ଷର ସ୍ଥିର ସରକାରର ପତନ ଘଟିଛି ନୂତନ ସରକାର ଭାବରେ ବିଜେପି କ୍ଷମତାକୁ ଆସିଛି ଏବଂ ଶ୍ରୀ ଜଗନ୍ନାଥଙ୍କୁ ପ୍ରାଧାନ୍ୟ ଦେଇଛି ଭକ୍ତଙ୍କୁ ପ୍ରାଧାନ୍ୟ ଦେଇଛି କୋଟି ଓଡ଼ିଆର ଅସ୍ମିତାକୁ ପ୍ରାଧାନ୍ୟ ଦେଇଛି ଏବଂ କୋଟି ଓଡ଼ିଆର ଅସ୍ମିତା ସହିତ ଶାସ୍ତ୍ର ସମ୍ମତ ଚାରି ଦ୍ୱାରକୁ ଖୋଲିଛି ବିଜେପି ସରକାର সবুঠার গুরুত্বপূর্ণ কথা হচ্ছে নূতনত্ব ভাবে দায়িত্ব নেওয়া নূতন দায়িত্ব নেওয়া মুখ্যমন্ত্রী শ্রীযুক্ত মোহন চরণ মাঝি নিজে তাঁকর মন্ত্রীপরিষদ ক্যাবিনেট্র মন্ত্রী মান স্রীমন্দি পচি এবং শ্রীমন্দির চারিদার বিধিবদ্ধ ভাবে খোলিলা বলি টুইট যোগে সূচনা দিয়েছেন জগন্নাথ কুমু বন্দী করে রগা যাই ভক্ত মানের ইয়ে গোটি প্রশ্ন বিজেপি সরকার যেত চারিদার খোল ରର ରହସ୍ୟ ଉପରୁ ପରଦା ଉଠିବ ବୋଲି ଗୋଟେ ଆଶା ପ୍ରକାଶ କରାଯାଉଛି ଏବଂ ରତ୍ନଭଣ୍ଡାର ପ୍ରସଙ୍ଗ ଉପରୁ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଉପରୁ ପରଦା ନିହାତି ଭାବରେ ହଟିବ ଏବଂ ରତ୍ନଭଣ୍ଡାର ପ୍ରସଙ୍ଗର ଚାବି ହଜିବା ପ୍ରସଙ୍ଗର ଗୁମର ଖୋଲିବ ବ୍ରହ୍ମ ବିଭ୍ରାଟର ଗୁମର ଖୋଲିବ ଶ୍ରୀମନ୍ଦିରର ଅନେକ ଦୁର୍ନୀତି ହୋଇଛି ପରିକ୍ରମା ପ୍ରକଳ୍ପର ରହସ୍ୟ କ'ଣ ପ୍ରକୃତରେ ଏସ୍ ଆଇ ଶ୍ରୀମନ୍ଦିରର ଶହେ ମିଟର ବ୍ୟବଧାନ ଭିତରେ କୌଣସି ପ୍ରକାର ଖନନ କରାଯିବ ନାହିଁ ବୋଲି ଗୋଟେ ନିର୍ଦ୍ଦେଶ ନାମା ଜାରି କରିଥିବା ଭିତରେ ଶ୍ରୀମନ୍ଦିରର ଅତି ପାଖରେ କାହିଁକି ଖନନ କରାଗଲା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶ୍ରୀମନ୍ଦିରର ଯେତେବେଳେ ଚତୁଃପାର୍ଶ୍ଵ ଖନନ କରାଯାଉଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ମୂର୍ତ୍ତିମାନ ବି ବାହାରୁଥିଲା ସେଇ ମୂର୍ତ୍ତି ଗୁଡ଼ାକ ଗଲା କୁଆଡ଼େ ଏବଂ ରୂପା ଇଟା ଯେଉଁ ମଠ ମନ୍ଦିର ଭଙ୍ଗା ଗଲା ରୂପା ଇଟା ମଧ୍ୟ କୁଆଡ଼େ ଗଲା ଏଭଳି ଅନେକ ବିତର୍କିତ ପ୍ରସଙ୍ଗ ରହିଛି ଇଏ ପଚିଶ ବର୍ଷର ସ୍ଥିର ସରକାର ଭିତରେ जदि आपंक आम भिड्ट भल लगा तेब चेल्क लाइक, सेयार और सब्सक्राइब करने को जमा भी नहीं